ओम शांति। आजर साकार महावाक्य 3/10/2024 मधुर संतान माने रावणर नियम हैला आसुरी मत देवा एवं मिछ कहिबा। बाबांक नियम हैला श्रीमत देवा एवं सत कहिबा। प्रश्न केउ कथा को विचार करी पिला माने आश्चर्य हेबा उचित। उत्तर 1 नंबर एहा किभली बेहदर अविनाशी एवं आश्चर्यजनक नाटक जेउ चेहरा जेउ अभिनय प्रति सेकेंड रे अतिक्रम होई चालीछि ताहार पुणी अविकल पुनरावृत्ति हेउछि। एहा केते आश्चर्यर कथा जनकर चेहरा अन्य जनक सहित मिसु नाही। 2 नंबर किपरि अविनाशी पिता आसी सारा विश्वर सद्गति करुछन्ति पाठ पढ़ाउछन्ति एहा मध्य आश्चर्य अटे ना। ओम शांति। आत्मिक पिता शिव बाबा निजर आत्मिक संतान शालिग्राम मानक बुझाऊ कौन बुझाऊ सृष्टिर आदि मध्य अंतर रहस्य को बुझाऊ रहस्य को एकमात्र पिता परमात्मा ही बुझाई था बाकी आउ जो आत्मा माने अथवा शालिग्राम माने अच्छा से मानकर शरीर नाम रही केवल जड़े परमात्मा जहाँ शरीर नहीं से परमात्मा नाम हेउछि शिव तांको ही पतित पावन परमात्मा कहा जाय थाए से ही तुम मानको सारा विश्वर आदि मध्य अंतर रहस्य को बुझाउछन्ति। अभिनय करिबा पई त समस्ते एठा को आसुछन्ति एहा मध्य बुझाउछन्ति जे विष्णुकर दुईटी रूप रहिछि लक्ष्मी एवं नारायणकर शंकरंकर त कोनोसी पार्ट नाही। एकथा बाबा बसी बुझाउछन्ति बाबा केबे आसुछन्ति जेतेबेले नुआ सृष्टिर स्थापना एवं पुरुणा सृष्टिर विनाश हेउछि पिला माने जानुछन्ति नुआ दुनिया पई एकमात्र आदि सनातन देवी देवता धर्मर स्थापना हेउछि ताहा त परमपिता परमात्मा के व्यतीत आउ केहि स्थापना करि परिबे नाही। से ही एकमात्र परम अर्थात श्रेष्ठ आत्मा अटन्ति जहाँको परमात्मा कहा जाय थाए तांकर नाम हेउछि शिव तांकर कौनसी शारीरिक नाम न थाए आउ जी भी अच्छा समस्त शरीर नाम अच्छी एकथा तो एवं तुम्हें माने बुझिपारुछ जे ड्रामारे जो माने मुख्य अच्छा से माने सब आसीगले ड्रामार चक्र घूरी घूरी एवं अंतिम समय आसी पहुँची अंतिम समय बाबा आसवर मध्य आवश्यकता रही सेतिपई बाबांकर जयंती मध्य पालन करिथांति शिव जयंती मध्य एही समय ही पालन करुछन्ति जेतेबेले कि दुनिया परिवर्तन हेबाको जाउछि घोर अंधकार रु घोर आलोक हेबाको जाउछि अर्थात दुखधाम रु सुखधाम हेबाको जाउछि पिला माने जानुछन्ति पुरुणा दुनिया रो विनाश एवं नुआ दुनिया रो स्थापना करिबा पई परमपिता परमात्मा शिव थरे मात्र पुरुषोत्तम संगम जुगरे ही आसुछन्ति प्रथमे नुआ दुनिया स्थापना परे पुणी पुरुणा दुनिया रा विनाश होई थाए पिला माने बुझुछन्ति जे एही पाठ पढ़ी आमको योग्य हेबाको पड़िबो दिव्य गुण मध्य धारण करिबाको हेबो आसुरी गुण को परिवर्तन करिबाको पड़िबो दिव्य गुण एवं आसुरी गुण रा वर्णना चार्ट रे देखाइबाको होई थाए निजको देख जे मु काहाको हैरान त करु नाही मिछ कहु नाही त श्रीमत विरुद्ध चलुना तो मिछ कहवा क्या दुख देवा बिव्रत करवा रावणर कायदा एवं ताम अर्थात परमात्मा कायदा श्रीमत एवं आसुरी मतर गायन रही अधाकल्प आसुरी मत चलुची जहाद्वारा मनीष असुर दुखी रोगी हो पांच विकार प्रवेश कर तेणु एबे बाबा बसी श्रीमत देउछन्ति पिला माने जानुछन्ति श्रीमत द्वारा आमको दिव्य गुण मिलुछि तेणु एबे आसुरी गुण को बदलैबाको हेबो जदि आसुरी गुण रहिजिव तेबे नुआ दुनिया रे पथ कमिजिव जन्म जन्मांतरर जे पापर बोझ मुंड उपरे आत्मा रे रहिछि ताहा पुरुषार्थर क्रमानुसारे हालुका होइथाय एकथा तो जानिछति एबे पुरुषोत्तम संगम जुग बाबा द्वारा एवं दिव्य गुण को धारण करी तुम्हें माने नुआ दुनिया मालिक होमाणित तो हो पुणा दुनिया निश्चय विनाश होइजिबो
ନୂଆ ଦୁନିଆର ସ୍ଥାପନା ବ୍ରହ୍ମା କୁମାର ଓ ବ୍ରହ୍ମା କୁମାରୀ ମାନଙ୍କ ଦ୍ୱାରା ହେବ। ଏକଥା ମଧ୍ୟ ପକ୍କା ନିଶ୍ଚୟ ରହିଛି ଯେ ତେଣୁ ସେବାରେ ଲାଗିଛନ୍ତି, କାହାର ନା କାହାର କଲ୍ୟାଣ କରିବାର ମେହନତ କରୁଛନ୍ତି। ତୁମେମାନେ ଜାଣୁଛ ଆମର ଭାଇ ଭଉଣୀମାନେ କେତେ ସେବା କରୁଛନ୍ତି, ସମସ୍ତଙ୍କୁ ବାବାଙ୍କ ପରିଚୟ ଦେଇ ଚାଲିଛନ୍ତି। ବାବା ଆସୁଛନ୍ତି ତେଣୁ ନିଶ୍ଚୟ ପ୍ରଥମେ ଅଳ୍ପ ଆତ୍ମାକୁ ହିଁ ପରିଚୟ ମିଳିବ, ପୁଣି ଧୀରେ ଧୀରେ ବଢ଼ି ଚାଲିବ। ଜଣେ ବ୍ରହ୍ମାଙ୍କ ଦ୍ୱାରା କେତେ ବ୍ରହ୍ମା କୁମାର ହେଉଛନ୍ତି, ବ୍ରାହ୍ମଣ କୁଳ ତ ନିଶ୍ଚୟ ଦରକାର ନା। ତୁମେମାନେ ଜାଣୁଛ ଆମେ ସବୁ ବ୍ରହ୍ମା କୁମାର କୁମାରୀ ଶିବ ବାବାଙ୍କର ସନ୍ତାନ, ସମସ୍ତେ ଭାଇ ଭାଇ ଅଟୁ। ବାସ୍ତବରେ ଆମେ ପରସ୍ପର ଭାଇ ଭାଇ, କିନ୍ତୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ଦ୍ୱାରା ଭାଇ ଭଉଣୀ ହେଉଛୁ। ପୁଣି ଦେବତା କୁଳକୁ ଗଲେ ସମ୍ବନ୍ଧର ବୃଦ୍ଧି ହୋଇଚାଲିବ। ଏହି ସମୟରେ ବ୍ରହ୍ମାଙ୍କ ସନ୍ତାନ ସନ୍ତତି ହୋଇଥିବାରୁ ଗୋଟିଏ କୁଳ କୁହାଯିବ, ଏହାକୁ ରାଜବଂଶ କୁହାଯିବ ନାହିଁ। ରାଜତ୍ୱ ନା କୌରବଙ୍କର ନା ପାଣ୍ଡବଙ୍କର ଥାଏ, ରାଜବଂଶ ତ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ରାଜାରାଣୀ ସିଂହାସନରେ ବସନ୍ତି। ଏବେ ତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି, ଆରମ୍ଭରୁ ହିଁ ପବିତ୍ର ବଂଶାବଳୀ ଏବଂ ଅପବିତ୍ର ବଂଶାବଳୀ ଚାଲି ଆସୁଛି। ପବିତ୍ର ବଂଶାବଳୀ ଦେବତାଙ୍କର ହିଁ ଚାଲିଥାଏ। ପିଲାମାନେ ଜାଣୁଛନ୍ତି 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ସେଠାରେ ପବିତ୍ର ବଂଶାବଳୀ ଥିଲା, ସେମାନଙ୍କର ଚିତ୍ର ମଧ୍ୟ ରହିଛି, କେତେ ଭବ୍ୟ ମନ୍ଦିର ମଧ୍ୟ ତିଆରି ହୋଇଛି, ଆଉ କାହାର ମନ୍ଦିର ନାହିଁ, ଏହି ଦେବତାମାନଙ୍କର ହିଁ ବହୁତ ମନ୍ଦିର ରହିଛି। ପିଲାମାନଙ୍କୁ ବୁଝାଯାଉଛି ଯେ ଅନ୍ୟ ସମସ୍ତଙ୍କର ଶରୀରର ନାମ ବଦଳିଥାଏ, କିନ୍ତୁ ବାବାଙ୍କର ନାମ ସର୍ବଦା ଶିବ ହିଁ ରହିଆସିଛି। ଶିବ ଭଗବାନ ବାସ, କୌଣସି ଦେହଧାରୀଙ୍କୁ ଭଗବାନ କୁହାଯାଏ ନାହିଁ। ବାବାଙ୍କ ବିନା ଆଉ କେହି ବାବାଙ୍କ ପରିଚୟ ଦେଇପାରିବେ ନାହିଁ, କାହିଁକିନା ସେମାନେ ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯାହାଙ୍କର ବୁଦ୍ଧିରେ ଆସୁନାହିଁ ଯେ ବାବାଙ୍କୁ କିପରି ମନେ ପକାଇବୁ, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଏତେ ଛୋଟ ବିନ୍ଦୁ ତାଙ୍କୁ କିପରି ମନେ ପକାଇବୁ, ଶରୀର ତ ବଡ଼ ତେଣୁ ତାକୁ ହିଁ ମନେ ପକାଇଥାନ୍ତି। ଏକଥା ମଧ୍ୟ ଗାୟନ ରହିଛି ଯେ ଭୃକୁଟି ମଝିରେ ତାରକା ଚମକୁଛି, ଅର୍ଥାତ୍ ଆତ୍ମା ତାରକା ସଦୃଶ। ଆତ୍ମାକୁ ଶାଳିଗ୍ରାମ ମଧ୍ୟ କୁହାଯାଏ। ଶିବଲିଙ୍ଗକୁ ମଧ୍ୟ ବଡ଼ ଆକାରରେ ପୂଜା କରାଯାଉଛି, ଯେପରି ଆତ୍ମାକୁ ଦେଖିପାରିବା ନାହିଁ ସେହିପରି ଶିବ ବାବା ମଧ୍ୟ କାହାର ଦୃଷ୍ଟିଗୋଚରକୁ ଆସିପାରିବେ ନାହିଁ। ଭକ୍ତି ମାର୍ଗରେ ବିନ୍ଦୁର ପୂଜା କିପରି କରିବେ, କାହିଁକିନା ପ୍ରଥମେ ପ୍ରଥମେ ଶିବ ବାବାଙ୍କର ଅବ୍ୟଭିଚାରୀ ପୂଜା ଆରମ୍ଭ ହେଉଛି ନା, ତେଣୁ ପୂଜା ପାଇଁ ନିଶ୍ଚୟ ବଡ଼ ଜିନିଷ ଦରକାର। ଶାଳଗ୍ରାମ ମଧ୍ୟ ବଡ଼ ଅଣ୍ଡା ଭଳି ତିଆରି କରିଥାନ୍ତି, ଗୋଟିଏ ବର୍ଷରେ ବୃଦ୍ଧ ଅଙ୍ଗୁଳି ସଦୃଶ ବୋଲି କହୁଛ, ତ ପୁଣି ଅନ୍ୟ ବର୍ଷରେ ତାରକା ସଦୃଶ ମଧ୍ୟ କହୁଛ। ଏବେ ତୁମମାନଙ୍କୁ ତ ଗୋଟିଏ କଥାରେ ସ୍ଥିର ରହିବାକୁ ହେବ, ଅଧାକଳ୍ପ ବଡ଼ ବଡ଼ ଚିତ୍ରର ପୂଜା କରିଆସିଛ, ଏବେ ପୁଣି ବିନ୍ଦୁ ମନେ କରିବା ମଧ୍ୟ କଷ୍ଟସାଧ୍ୟ, ଦେଖି ମଧ୍ୟ ପାରିବ ନାହିଁ, ଏହାକୁ କେବଳ ବୁଦ୍ଧିରେ ଜାଣିବାକୁ ହେବ। ଶରୀରରେ ଆତ୍ମା ପ୍ରବେଶ କରୁଛି ପୁଣି ବାହାରି ଯାଉଛି, କେହି ତ ଦେଖିପାରୁନାହାନ୍ତି, ବଡ଼ ଜିନିଷ ହୋଇଥିଲେ ଦେଖିଥାନ୍ତେ। ବାବା ମଧ୍ୟ ସେହିପରି ବିନ୍ଦୁ, କିନ୍ତୁ ସେ ଜ୍ଞାନର ସାଗର ଅଟନ୍ତି, ଆଉ କାହାକୁ ଜ୍ଞାନର ସାଗର କୁହାଯିବ ନାହିଁ। ଶାସ୍ତ୍ର ତ ଭକ୍ତି ମାର୍ଗର ଅଟେ, ଏତେ ସବୁ ବେଦଶାସ୍ତ୍ର ଆଦି କିଏ ରଚନା କଲେ, କୁହନ୍ତି ବ୍ୟାସ ବେଦ ରଚନା କଲେ, ଖ୍ରୀଷ୍ଟଙ୍କର ଆତ୍ମା ତ କୌଣସି ଶାସ୍ତ୍ର ରଚନା କରି ନାହାନ୍ତି, ଏହା ତ ପରେ ମନୁଷ୍ୟମାନେ ତିଆରି କରିଛନ୍ତି, ଜ୍ଞାନ ତ ତାଙ୍କଠାରେ ନାହିଁ, ଜ୍ଞାନର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ଶାସ୍ତ୍ରରେ ଜ୍ଞାନ ବା ସଦ୍ଗତିର କଥା ନାହିଁ, ପ୍ରତ୍ୟେକ ଧର୍ମାବଲମ୍ବୀ ନିଜ ନିଜର ଧର୍ମସ୍ଥାପକଙ୍କୁ ମନେ ପକାଇଥାନ୍ତି, ଦେହଧାରୀମାନଙ୍କୁ ମନେ ପକାଇଥାନ୍ତି। ଖ୍ରୀଷ୍ଟଙ୍କର ମଧ୍ୟ ଚିତ୍ର ରହିଛି ନା, ସମସ୍ତଙ୍କର ଚିତ୍ର ଅଛି, ଶିବ ବାବା ତ ହେଉଛନ୍ତି ପରମାତ୍ମା। ଏବେ ତୁମେମାନେ ବୁଝିପାରୁଛ ଯେ ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି, ଭାଇଠାରେ କୌଣସି ଜ୍ଞାନ ନଥାଏ, ଯାହାଦ୍ୱାରା କାହାକୁ ଜ୍ଞାନ ଶୁଣାଇ ସଦ୍ଗତି କରିପାରିବେ, ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ଏହି ସମୟରେ ଭାଇମାନେ ମଧ୍ୟ ଅଛନ୍ତି, ବାବା ମଧ୍ୟ ଅଛନ୍ତି, ବାବା ଆସି ସାରା ବିଶ୍ୱର ଆତ୍ମାମାନଙ୍କୁ ସଦ୍ଗତି ଦେଉଛନ୍ତି। ବିଶ୍ୱର ସଦ୍ଗତି ଦାତା କେବଳ ଜଣେ ହିଁ ଅଛନ୍ତି,
श्री श्री एकश आठ जगद्गुरु कह बाबीश्वर गुरु कह एका कथा एबे तो आसुरी राज्य संगम जुगरे ही बाबा आसी ए सबु कथा बुझाउछन्ति। तुमे माने जानुछो जे वर्तमान नुआ दुनिया रा स्थापना निश्चित हेउछि एवं पुरुणा दुनिया रा विनाश हेउछि। एकथा मध्ये बुझा जाइछि जे पतिता पावन एकमात्र निराकार पिता अटन्ति, कौनसी देहधारी पतित पावन होई परिबे नहीं। पतित पावन परमात्मा ही अटन्ति। जदि पतित पावन सीताराम मध्ये कहिबा तेबे मध्ये बाबा बुझाउछन्ति भक्तिर फल देबा पई भगवान आसुछन्ति। तेणु सबु सीता माने हेले कन्या, एकमात्र राम ही वर जिकि समस्तंकर सद्गतिदाता अटन्ति। एही सबु कथा को बाबा ही बसी बुझाउछन्ति। ड्रामानुजाई तुम्हें ही पुणी 5000 वर्ष पर यह कथा शुणब। एबे तुम्हें सबु पाठ पढ़ुच, स्कूल केते छात्र पढ़ी था, यही ड्रामा तैयारी होती समय जहाँ पढ़ुच, जहाँ अभिनय चलुच, से अभिनय पुणी कल्प पर अबिकल पुनरावृत्ति हे। अबिकल 5000 वर्ष पर पुणी पाठ पढ़व। यह अनादि ड्रामा तैयारी हो, जहाँ भी देख प्रति सेकेंड्रे नुआ जिनिष देखा जीवो, चक्र खुरी चलिबो, नुआ नुआ कथा तुमे माने देखि चलिबो। एबे तुमे माने जानोछो एहा 5000 वर्षर ड्रामा जहा कि खुरी चलिछि, एहार विस्तार तो बहुत अछि, किंतु तुम मानको मुख्य मुख्य कथा बुझा जाउछि। जेपरी मनुष्य माने कहउछन्ति परमात्मा सर्वव्यापी, किंतु बाबा कहउछन्ति मु सर्वव्यापी नुहे। बाबा आसी निजर एवं रचनार आदि मध्य अंतर परिचय देउछन्ति। तुम्हें माने एबे जानुछ बाबा कल्प कल्प आमको वर्षा देवाई आसुछन्ति। गायन मध्य रहिछि ब्रह्मा द्वारा स्थापना, एहार अर्थ को बहुत सुंदर भाव बुझा जाउछि। तेबे विराट रूपर जो स्मारकी अछि ताहार अर्थ मध्य निश्चित थिबना, किंतु एही सब कथा को बाबा बिना केबे हेले केही भी बुझी पारिबे नाही। चित्र तो बहुत रही, किंतु कौनसी गोटे चित्रर मध्य अर्थ कहा को जाना नहीं। उच्चरु उच्च हेले शिव बाबा तांकर मध्य चित्र रही, किंतु केही जानी नहांती। अच्छा, सूक्ष्म लोक को छाड़ी दियो, ताहर आवश्यकता नहीं। इतिहास भूगोल एठाकार अर्थात साकार लोकर ही होइथाए, ताहा तो साक्षात्कार कथा। जेपरी एठारे ब्रह्मा शरीर माध्यम नहीं बाबा बुझाउछन्ति, सेहीपरि सूक्ष्म लोकरे कर्मातीत अवस्था रही मध्य तुम मानक सहित मिशुचंदी बा कथा होउछंती। बाकी सेठारे तो विश्वर इतिहास भूगोल न थाए, इतिहास भूगोल एही स्थूल लोकर। वर्तमान पिला मानक बुद्धि रही सत्ययुगरे देवी देवता माने थिले जहां को 5000 वर्ष हेलाणी। तेबे एही आदि सनातन देवी देवता धर्मर स्थापना किपरि हेला एहा मध्य केही जानी नाहंती। अन्य धर्मर स्थापना विषय पुस्तक इत्यादि मध्य रही लक्ष लक्ष वर्ष कथा होई पारिबो नाही। एकथा तो बिल्कुल भूल, किंतु मनुष्य मानकर बुद्धि किछि काम करू नाही। प्रत्येक कथा बाबा बुझाउछन्ती, मीठा मीठा पिला माने श्रीमत को भल भावरे धारण कर। मुख्य कथा हेउछि बाबांकर स्मृति, एहा हेउछि बाबांकर जोगर दौड़, दौड़ प्रतियोगिता होइथाय ना, के एकोटिया दौड़ी थांती, के जोड़ी मध्य एकत्र बांधी होई दौड़ी थांती। एठारे जेउ माने जोड़ी अछंती से माने साथी होई दौड़ीबार अभ्यास करुछंती। भावुछंती सत्ययुगरे मध्य एभली एकत्र जोड़ी रहिबो, जदिओ नाम रूप बदली जाउछि एही शरीर कौन मिलि पारिबो। शरीर तो बदली जीव, भावुछंती आत्मा गोटिए, किंतु आत्मा अन्य एक शरीर नेउछि। तेबे चेहरा तो अलग हेब, किंतु पिला मानको आश्चर्य लागिबा दरकार जे जेऊ चेहरा जेऊ अभिनय प्रति मुहूर्त अतिक्रांत होई चालिछि ताहार पुणी 5000 वर्ष पर अबिकल पुनरावृत्ति हेब। एहा केते विचित्र नाटक, आउ केही नाटकर कथा को बुझाइ पारिबे नाही। तुम्हें माने जानुछ आमे सब पुरुषार्थ करुछु, क्रमानुजायी तो निश्चित रहिबे, समस्ते तो कृष्ण हेबे नाही, चेहरा समस्तंकर भिन्न भिन्न हेब। एहा केते बड़ आश्चर्य झरणर नाटक,
ଜଣଙ୍କର ଚେହେରା ଆଉ ଜଣଙ୍କ ସହିତ ମିଶୁନାହିଁ। ସେହି ଖେଳର ଅବିକଳ ପୁନରାବୃତ୍ତି ହେଉଛି। ଏହିସବୁ କଥାକୁ ବିଚାର କରି ଆଶ୍ଚର୍ଯ୍ୟ ହେବାର କଥା କିପରି ବେହଦର ବାପା ଆସି ପାଠ ପଢ଼ାଉଛନ୍ତି। ଜନ୍ମ ଜନ୍ମାନ୍ତର ତ ଭକ୍ତିମାର୍ଗର ଶାସ୍ତ୍ର ଆଦି ପଢ଼ି ପଢ଼ି ଆସିଲ, ସାଧୁମାନଙ୍କର କଥା ଇତ୍ୟାଦି ମଧ୍ୟ ଶୁଣିଲ। ଏବେ ବାପା କହୁଛନ୍ତି ଭକ୍ତିର ସମୟ ସମାପ୍ତ ହେଲା, ଏବେ ଭକ୍ତମାନଙ୍କୁ ଭଗବାନଙ୍କ ଦ୍ୱାରା ଭକ୍ତିର ଫଳ ମିଳୁଛି। କିନ୍ତୁ ଏକଥା ସେମାନେ ଜାଣିନାହାନ୍ତି, ଭଗବାନ କେବେ କେଉଁ ରୂପରେ ଆସିବେ। କେବେ କେବେ କହିଥାନ୍ତି ଶାସ୍ତ୍ର ପଢ଼ିଲେ ଭଗବାନ ମିଳିବେ, କେବେ କହୁଛନ୍ତି ଏଠାକୁ ଆସିବେ। ଶାସ୍ତ୍ର ଦ୍ୱାରା ଯଦି କାମ ହୋଇଯାଉଥାନ୍ତା ତେବେ ବାପାଙ୍କର ଆସିବାର ଆବଶ୍ୟକତା ପଡ଼ିନଥାନ୍ତା। ଶାସ୍ତ୍ର ପଢ଼ିବା ଦ୍ୱାରା ଯଦି ଭଗବାନ ମିଳିଯାଉଥାନ୍ତେ ତେବେ ଭଗବାନ ଆସି କ'ଣ କରିବେ। ଅଧାକଳ୍ପ ତୁମେମାନେ ଏହି ଶାସ୍ତ୍ର ପଢ଼ି ପଢ଼ି ତମ ପ୍ରଧାନ ହିଁ ହୋଇଯାଇଛ, ତେଣୁ ପିଲାମାନଙ୍କୁ ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ବୁଝାଉଛନ୍ତି ଏବଂ ତା ସହିତ ଦୈବୀ ଚରିତ୍ର ମଧ୍ୟ ଆବଶ୍ୟକ। ପ୍ରଥମତଃ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଏପରି ନୁହେଁ ଯେ କାହାକୁ ବିଷ ବା କାମବିକାର ଦରକାର ତାହା ଦେଉନାହଁ ତେବେ ଏହା ଦୁଃଖ ଦେବା ହେଲା ନା? ବାବା ତ ଏପରି କହୁନାହାନ୍ତି। ଏମିତି ମଧ୍ୟ କେହି କେହି ନିର୍ବୋଧ ଅଛନ୍ତି ଯିଏକି କହିଥାନ୍ତି ଯେ ବାବା କାହାକୁ ଦୁଃଖ ନ ଦେବା ପାଇଁ କହୁଛନ୍ତି ନା, ତେଣୁ ଇଏ ଆମକୁ ବିଷ ମାଗୁଛନ୍ତି ତ ଦେବା ଦରକାର, ନଚେତ ଏହା ମଧ୍ୟ କାହାକୁ ଦୁଃଖ ଦେବା ହେଲା ନା? ଏପରି ଭାବିବା ବାଲା ମୂଢ଼ମୂର୍ତ୍ତି ମଧ୍ୟ ଅଛନ୍ତି। ବାବା ତ କହୁଛନ୍ତି ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ, ଆସୁରୀ ଚଳଣି ଏବଂ ଦୈବୀ ଚଳଣିର ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ମନୁଷ୍ୟ ତ ଏକଥା ମଧ୍ୟ ବୁଝିନାହାନ୍ତି, ସେମାନେ ତ କହିଦେଉଛନ୍ତି ଆତ୍ମା ନିର୍ଲେପ, ଯାହା ବି କର, ଯାହା ବି ଖାଅ ପିଅ, ବିକାରଗ୍ରସ୍ତ ମଧ୍ୟ ହୁଅ, କିଛି ଜାୟସ ନାହିଁ, ଏପରି ବି ଶିଖାଉଛନ୍ତି। କେତେକଙ୍କୁ ଧରି ଆଣୁଛନ୍ତି, ଦୁନିଆରେ ବହୁତ ଅଛନ୍ତି ଯେଉଁମାନେ କି ଶାକାହାରୀ ହୋଇ ରହୁଛନ୍ତି। ତେବେ ଯେଉଁମାନେ ନିଶ୍ଚିତ ରୂପେ ଭଲ ହୋଇଥିବେ ତେଣୁ ତ ଶାକାହାରୀ ରହୁଛନ୍ତି। ସବୁ ଜାତି ଭିତରେ ବୈଷ୍ଣବ ଜାତି ଅଛନ୍ତି ଯେଉଁମାନେ ଛିଚି ତମଗୁଣୀ ଜିନିଷ ଖାଇନଥାନ୍ତି, କିନ୍ତୁ ଏମାନେ ବହୁତ କମ୍ ଅଛନ୍ତି। ତୁମର ମଧ୍ୟ ବହୁତ କମ୍ ସଂଖ୍ୟା ରହିଛି। ଏହି ସମୟରେ ତୁମେମାନେ କେତେ ଅଳ୍ପ ସଂଖ୍ୟକ ରହିଛ, ପୁଣି ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହେବ। ପିଲାମାନଙ୍କୁ ଏବେ ଦିବ୍ୟ ଗୁଣ ଧାରଣ କରିବାର ଶିକ୍ଷା ମିଳୁଛି। ଛିଛି ବସ୍ତୁ ବା ଏପରି କାହା ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର, ନିଜର ଚାର୍ଟକୁ ଦେଖ, ମୁଁ ଶ୍ରୀମୁତ ବିରୁଦ୍ଧରେ ଚାଲୁନାହିଁ ତ, ମିଛ କହୁନାହିଁ ତ, କାହାକୁ ଦୁଃଖ ଦେଉନାହିଁ ତ, ଦିବ୍ୟ ଗୁଣ ଧାରଣ କରିଛି। ଦୁଇ ନମ୍ବର, ପାଠ ପଢ଼ିବା ସହିତ ଦିବ୍ୟ ଚରିତ୍ର ମଧ୍ୟ ଧାରଣ କରିବାକୁ ହେବ, ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ, କୌଣସି ପ୍ରକାର ଛିଚି ଅର୍ଥାତ୍ ଅଶୁଦ୍ଧ ଭୋଜନ ଖାଇବା ଉଚିତ ନୁହେଁ, ସମ୍ପୂର୍ଣ୍ଣ ବୈଷ୍ଣବ ହେବାକୁ ପଡ଼ିବ, ଏଠାରେ ପ୍ରତିଯୋଗିତା କରିବାକୁ ହେବ। ବରଦାନ, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ବୁଦ୍ଧିକୁ ଖାଲି ରଖୁଥିବା ବ୍ୟର୍ଥ ବା ବିକାରୀ ସ୍ୱପ୍ନ ଠାରୁ ମଧ୍ୟ ମୁକ୍ତ ହୁଅ, ଚାହେଁ ଭଲ ହୋଇଥାଉ ବା ଖରାପ ହୋଇଥାଉ, କିନ୍ତୁ ସବୁକିଛି ବାବାଙ୍କୁ ଅର୍ପଣ କରି ନିଜର ବୁଦ୍ଧିକୁ ଖାଲି କର, ସବୁ ଚିନ୍ତା ବାବାଙ୍କୁ ଦେଇ ବାବାଙ୍କ ସାଥିରେ ଶୋଇଯାଅ, ଏକୁଟିଆ ନୁହେଁ। ଯେହେତୁ ଏକା ଏକା ଶୌଚ ବା ବ୍ୟର୍ଥ କଥାର ବର୍ଣ୍ଣନା କରି କରି ଶୋଉଛ, ସେଥିପାଇଁ ବ୍ୟର୍ଥ ବା ବିକାରୀ ସ୍ୱପ୍ନଗୁଡ଼ିକ ଆସୁଛି, ଏହା ମଧ୍ୟ ଅବହେଳାପଣିଆ ଅଟେ। ଏବେ ଏହି ଅବହେଳାପଣିଆକୁ ଛାଡ଼ି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲ, ତେବେ ବ୍ୟର୍ଥ ବା ବିକାରୀ ସ୍ୱପ୍ନ ଠାରୁ ମଧ୍ୟ ମୁକ୍ତ ହୋଇଯିବ। ସ୍ଲୋଗାନ, ଭାଗ୍ୟବାନ ଆତ୍ମାମାନେ ହିଁ ପ୍ରକୃତ ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିନିଅନ୍ତି। ଓମ୍ ଶାନ୍ତି।